ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ନ୍ୟୁ ମିନି ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଘରେ କେବଳ 15 ମିନିଟ୍ରେ ଛତୁ ପକୋଡ଼ା କେମିତି ବନେଇବା। ପ୍ରଥମେ ଛତୁକୁ ଭଲ ଭାବେ ହଳଦୀ ପାଣିରେ ଧୋଇଦେବା। ତାପରେ ଆଉ ଗୋଟେ ଜାଗାରେ ବେସନ 5 ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ ପକାଇ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଳେଇ ଦେବା। ସରି, କହିବା ପାଇଁ ଭୁଲି ଯାଇଥିଲି, ସେଥିରେ ଅଳ୍ପ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବା। ଗୋଳେଇଲା ବେଳେ ଧ୍ୟାନ ରଖିବେ ଯେମିତିକି ବ୍ୟାଟରଟା ପୁରା ପାଣିଆ ନ ହୁଏ। ଧ୍ୟାନ ରଖିବେ, ଏତିକି ହିଁ ଗାଢ଼ା ହେବା ଦରକାର। ତାପରେ ଧୋଇ ରଖିଥିବା ଛତୁ ଗୁଡ଼ିକୁ ସେ ବ୍ୟାଟରରେ ଦେଇ ସବୁଗୁଡ଼ିକ ଗୋଳେଇ ଦେବା। ତାପରେ ଗ୍ୟାସ୍ରେ କଢ଼େଇ ବସେଇ ସେଥିରେ ତେଲ ଦେବା। ତେଲ ଗରମ ହେଇ ଆସିଲା ପରେ ଛତୁକୁ ତା ଭିତରେ ଦେଇ ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ଛାଣିବା। ଛତୁର କଲର୍ ଚେଞ୍ଜ ହେଇସାରିଲା ପରେ କାଢ଼ିବା। ଏଇଠି ଦେଖନ୍ତୁ, ମୋ ସ୍ୱାମୀ ଟେଷ୍ଟ କରି କହୁଛନ୍ତି କେମିତି ଲାଗୁଛି। ତାପରେ ମୋ ପୁଅ ଖାଇ କହିବ କେମିତି ଲାଗୁଛି।